ଉତ୍କର୍ଷ କାର୍ଯ୍ୟପତ୍ରିକା 46, ପୃଷ୍ଠା ସଂଖ୍ୟା 67। ଏଥିରେ ଦେଖ, ତଳ ସମୟ ସାରଣୀଟିକୁ ପଢ଼। ବେତନଟି ପ୍ରାଥମିକ ବିଦ୍ୟାଳୟ, ମୟୂରଭଞ୍ଜ, ଶ୍ରେଣୀ ପଞ୍ଚମ, ବର୍ଷ ହେଉଛି 2020 ଆଉ 21। ଏଥିରେ ଗୋଟେ ସମୟ ସାରଣୀ ଦିଆହେଇଛି, କେଉଁ ସମୟରେ କେଉଁ ଦିନ କ'ଣ କ'ଣ ପଢ଼ା ହେବ ପଞ୍ଚମ ଶ୍ରେଣୀ ପାଇଁ। ବାରର ନାମ ସୋମବାର, ମଙ୍ଗଳବାର ଇତ୍ୟାଦି ଶନିବାର ଯାଏ। 1 ନମ୍ବରରୁ ଚତୁର୍ଥ ପିରିୟଡ଼, ତାପରେ ମଧ୍ୟାହ୍ନ ଭୋଜନ, ତାପରେ ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ଦେଇଛି। ଆଉ ବିଦ୍ୟାଳୟର କାର୍ଯ୍ୟକ୍ରମ ଆରମ୍ଭ 10 ଘଟିକା, ଏସବୁ ଦିଆହେଇଛି। ସାମୂହିକ ସଫେଇ ଆଉ ପ୍ରାର୍ଥନା 10ରୁ 10:30, ତାପରେ 10:30ରୁ ବିଭିନ୍ନ ପ୍ରକାର କ୍ଲାସ୍ ସବୁ ଦିଆହେଇଛି। ସେଇ ଅନୁସାରେ ତଳେ କିଛି ପ୍ରଶ୍ନ ଦିଆହେଇଛି। ଆସ, ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଉପର ସମୟ ସାରଣୀଟି କେଉଁ ବର୍ଷର ସୂଚନା ଦେଉଛି? 2020-21। କେଉଁ ବିଦ୍ୟାଳୟ ସମୟ ନିର୍ଘଣ୍ଟ ଦିଆଯାଇଛି? ବେତନଟି ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହୁଏ? 10 ଘଟିକା। ଏଥିରେ ଏତେ ଘଣ୍ଟା 30 ମିନିଟ୍, 1 ଘଣ୍ଟା 30 ମିନିଟ୍ରୁ 2 ଘଣ୍ଟା ପର୍ଯ୍ୟନ୍ତ ସମୟ କେଉଁ କାମ ରଖାହେଇଛି? ମଧ୍ୟାହ୍ନ ଭୋଜନ। ସପ୍ତାହର କେଉଁ ବାରରେ ଇଂରାଜୀ ପଢ଼ା ହୁଏ ନାହିଁ? ହେଲା, ଏମିତି କେଉଁ ବାର ଅଛି ଯେଉଁ ବାରରେ ଇଂରାଜୀ ପଢ଼ା ହୁଏନି? ଶୁକ୍ରବାର ପଢ଼ା ହୁଏନି, ତାପରେ ମଙ୍ଗଳବାର ପଢ଼ା ହୁଏନି। ତେଣୁ ଏଇସବୁ ଦେଖିକି ବାକି ତକ ତୁମେ ସବୁ କରିକି ଏଠି ଦେଖେଇବ।